କାଲି ଠାରୁ ଇଏ କଡ଼ାକଡ଼ି ଭାବରେ ଯାଞ୍ଚ ହେବ ଏବଂ ଦଣ୍ଡ ଗଣିବାକୁ ପଡ଼ିବ 25,000 ଟଙ୍କା ପର୍ଯ୍ୟନ୍ତ। କେବଳ 25,000 ଟଙ୍କା ଜୋରିମାନା ନୁହେଁ, ଇଏ ଆପଣଙ୍କୁ 25 ବର୍ଷ ପାଇଁ ଆପଣଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ ହେବ। ଦେଖନ୍ତୁ ସ୍କ୍ରିନ୍ରେ ନାବାଳକ ଗାଡ଼ି ଦେଉଥିଲେ ସାବଧାନ, ଜେଲ୍ ନହେଲେ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। 25 ବର୍ଷ ପାଇଁ ଆପଣଙ୍କ ଲାଇସେନ୍ସ ରଦ୍ଦ ହୋଇପାରେ ଏବଂ ମଙ୍ଗଳବାର ଠାରୁ ଅର୍ଥାତ୍ ଆସନ୍ତାକାଲି ଠାରୁ ଏହା କଡ଼ାକଡ଼ି ଭାବରେ ଲାଗୁ ହେବା ପାଇଁ ଯାଉଛି ପୁରା ତମାମ ରାଜ୍ୟରେ। ଟିକିଏ ହିସାବ ଉପରେ ନଜର ପକାନ୍ତୁ, ରୋଡ଼ ଆକ୍ସିଡେଣ୍ଟର ହିସାବ ମୁଁ ଆପଣଙ୍କୁ କହୁଛି। 5 ବର୍ଷରେ ଦେଖନ୍ତୁ 25,934 ଜଣଙ୍କ ଜୀବନ ଯାଇଛି, ଇଏ ସରକାରୀ ତଥ୍ୟ, ବିଧାନସଭାରେ ତଥ୍ୟ ଆସିଛି। 51,873 ଜଣ ଇଞ୍ଜୁର୍ଡ଼ ହୋଇଛନ୍ତି ବା ଆହତ ହୋଇଛନ୍ତି ଏବଂ 2021ରେ କେବଳ ଗୋଟିଏ ବର୍ଷରେ 155 ଜଣ ଯେଉଁମାନଙ୍କର ଡେଥ୍ ହୋଇଥିଲା 18 ବର୍ଷରୁ କମ୍ ଥିଲେ ପିଲା, ନାବାଳକ ହୁଅନ୍ତୁ କିମ୍ବା ନାବାଳିକା ହୁଅନ୍ତୁ, ସେଥିରେ 133 ଜଣ ଥିଲେ ବାଳକ ଏବଂ 23 ଜଣ ଥିଲା ବାଳିକା, ଯେଉଁମାନେ ରୋଡ଼ ଆକ୍ସିଡେଣ୍ଟରେ ନିଜେ ଚଲାଉଥିବା ଅବସ୍ଥାରେ ଆକ୍ସିଡେଣ୍ଟରେ ସେମାନଙ୍କ ଜୀବନ ଯାଇଛି। ଏବଂ 2021 ଅପେକ୍ଷା 2022ରେ ଯେଉଁ ମୃତ୍ୟୁ ହୋଇଛି ତା'ର ହାର 9.09% ବଢ଼ିଛି, ଅର୍ଥାତ୍ ଗୋଟିଏ ବର୍ଷରେ ଆପଣ ଦେଖନ୍ତୁ ଫିଗର, ବିଧାନସଭାର ଫିଗର ହେଉଛି 9.09% ବଢ଼ିଛି। ଏବଂ 2019-21 ପର୍ଯ୍ୟନ୍ତ ଅର୍ଥାତ୍ 3 ବର୍ଷର ଫିଗର ଯଦି ଆପଣ ଦେଖିବେ, 19,817 ଆକ୍ସିଡେଣ୍ଟ ହୋଇଛି ଏବଂ ଏଥିରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା ହେଉଛି 9,495। ଏପ୍ରିଲ ପହିଲାରୁ ସେଇଥିପାଇଁ ସରକାର ସଡ଼କ ସୁରକ୍ଷାକୁ ନେଇକି ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି ଏବଂ ବିନା ହେଲମେଟ ମଦ୍ୟପାନ କରି ଗାଡ଼ି ଚଳାଇବା, ବିନା ଲାଇସେନ୍ସ ଥିବା ଗାଡ଼ି ଚାଳକଙ୍କୁ ଏ ସମସ୍ତଙ୍କୁ ରୋକାଯିବ। ଏବଂ ସୁପ୍ରିମକୋର୍ଟ ଯେଉଁ କମିଟି ଗଠନ କରିଥିଲେ ସେ କମିଟି ଅନୁସାରେ ସୁପ୍ରିମକୋର୍ଟ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା ଯେ ବର୍ଷକୁ 10% ଆକ୍ସିଡେଣ୍ଟ ଓଡ଼ିଶାରେ କମାଇବା ପାଇଁ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ଫଳପ୍ରଦ ହୋଇପାରିନାହିଁ। ମୁଁ ଆପଣଙ୍କୁ ସେ ଫିଗର ମଧ୍ୟ କହୁଛି ଯେ ସୁପ୍ରିମକୋର୍ଟର ଯେଉଁ ଆସିଥିଲେ କମିଟି ଆସିଥିଲେ ଫେବୃଆରୀ 23ରେ, ସଚେତନତା ସୃଷ୍ଟି ପାଇଁ ଗତ 5 ବର୍ଷରେ କ'ଣ ହୋଇଛି ଖର୍ଚ୍ଚ ଦେଖନ୍ତୁ, ସ୍କ୍ରିନକୁ ଟିକେ ଆଣନ୍ତୁ। 5 ବର୍ଷରେ ସରକାର କେତେ ଖର୍ଚ୍ଚ କରିଛନ୍ତି, 6,68,00,000 ଖର୍ଚ୍ଚ କରିଛନ୍ତି। ସଡ଼କ ସୁରକ୍ଷା ନୀତି ମଧ୍ୟ ପ୍ରଣୟନ ହୋଇଛି, ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଛି ଏବଂ ତା'ର ନିରାକରଣ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ସଡ଼କ ନିର୍ମାଣ ପୂର୍ବରୁ ଆଉ ପରେ ସୁରକ୍ଷା ଅଡିଟ୍ ସେ କଥା ମଧ୍ୟ ସରକାର କରୁଛନ୍ତି। ରାସ୍ତାରେ ସୌର ବ୍ଲିଙ୍କର ତାକୁ ଲଗାଉଛନ୍ତି, ଇଣ୍ଟେଲିଜେଣ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ଇଏ ଗୋଟେ ନୂଆ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏବଂ ଏତେ ସବୁ ପରେ ବି ଯେହେତୁ ଆକ୍ସିଡେଣ୍ଟ କମୁନାହିଁ, ତେଣୁ ଏପ୍ରିଲ ପ୍ରଥମ ସପ୍ତାହକୁ 0 ଫାଟାଲିଟି ସପ୍ତାହ ଭାବେ ସରକାର ପାଳନ କରିବା ପାଇଁ ଯାଉଛନ୍ତି। ଇଏ ତମାମ ପଦକ୍ଷେପ ସରକାର ନେଉଛନ୍ତି, ତଥାପି ଆକ୍ସିଡେଣ୍ଟ କମୁନାହିଁ ଏବଂ ସେଇଥିପାଇଁ ନାବାଳକ ନାବାଳିକାଙ୍କ କ୍ଷେତ୍ରରେ ଇଏ କଡ଼ା ନିୟମ ଲାଗୁ ହେବା ପାଇଁ ଯାଉଛି।